ଆପଣ ଜାଣିଥାନ୍ତୁ ଯେ ଗତକାଲି ଅର୍ଥାତ୍ ଯଦି ଆମେ କହିପାରିବା 16 ତାରିଖରେ RTO ଅଫିସ୍ ଖୋଲିବାର ଥିଲା, କାରଣ ବାଲେଶ୍ୱରରେ ଗତ 11 ତାରିଖରେ ଏଇ RTO ଅଫିସରେ ଜଣେ କର୍ମଚାରୀ ଯେତେବେଳେ କରୋନା ପଜିଟିଭ୍ ସଂକ୍ରମିତ ହୋଇଥିଲେ ସେହିଦିନଠାରୁ ଏହାକୁ 5 ଦିନ ପାଇଁ ବନ୍ଦ କରିଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ମୁଖ୍ୟ ଶାସନ ସଚିବଙ୍କ ଯେଉଁ ଅଛନ୍ତି ତାଙ୍କର ପରାମର୍ଶ କ୍ରମେ ପୁରା ସାନିଟାଇଜେସନ୍ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଗତକାଲି ଅର୍ଥାତ୍ ଯଦି ଆମେ କହିବା 16 ତାରିଖରେ ଖୋଲିବାର ଥିଲା, 2 ଦିନ ପୂର୍ବରୁ ଏଇ RTO ଅଫିସ୍ ଖୋଲିଥିଲା। କିନ୍ତୁ ଦେଖନ୍ତୁ ଯେ ଯେତେବେଳେ ପୁଣି ଆଜି ସାମ୍ନାକୁ ଆସିଛି ଆଉ 2 ଜଣ କର୍ମଚାରୀ ବର୍ତ୍ତମାନ କରୋନା ଦ୍ୱାରା ପଜିଟିଭ୍ ହୋଇଛନ୍ତି ବା କରୋନା ସଂକ୍ରମିତ ହୋଇଛନ୍ତି, ଏ ଖବର ପ୍ରଚାରିତ ହେବା ପରେ କେଉଁଠି ନା କେଉଁଠି ଗୋଟେ ପ୍ରକାର କୋକୁଆ ଭୟ ମଧ୍ୟ ପୁଣି ଖୋଲିଯାଇଛି କର୍ମଚାରୀଙ୍କ ଭିତରେ। ଏଇ ଯେଉଁ ନିଶ୍ଚୟ ଭାବ ଆମେ ଦେଖିବାକୁ ପାଉଛୁ, ଦେଖନ୍ତୁ ଇଏ ହେଉଛି ସେ RTO ଅଫିସ୍ ପରିସର ଚିତ୍ର ଗତକାଲି ସାନିଟାଇଜେସନ୍ ପରେ। ଯଦିଓ ଏହି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲିଥିଲା କିନ୍ତୁ ଲୋକଙ୍କର ଗହଳି ଚଳି ଆଦୌ ଦେଖିବାକୁ ମିଳିନଥିଲା। ଆଜି ମଧ୍ୟ ସେ ସମାନ ଅବସ୍ଥା ଆପଣ ଦେଖନ୍ତୁ, ଯଦିଓ ସରକାରୀ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଖୋଲିଛି କିନ୍ତୁ ବେସରକାରୀ ଭାବରେ ଆମେ ଦେଖିବାକୁ ପାଉଛୁ ଏଠି କେହି ଜଣେ ବି ଦେଖନ୍ତୁ ନାହାନ୍ତି, କାହାର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ କାହାକୁ ଆମେ ଦେଖିବାକୁ ପାଉନାହୁଁ। ବର୍ତ୍ତମାନ ସମୟ ହେଲାଣି 10:15, ଆପଣ ଦେଖିପାରୁଥିବେ ସକାଳ 7ଟାରୁ ଲାଇନ୍ ଲାଗୁଥିଲା, କେତେବେଳେ ଏଠି DLLL ଏବଂ ବିଭିନ୍ନ ପ୍ରକାର ଯେମିତି ଟ୍ୟାକ୍ସ ପାଇଁ ଯେଉଁ ଲୋକଙ୍କର ଗହଳି ଚଳି ଲାଗୁଥିଲା ଏଥିରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଦେଖନ୍ତୁ ଯଦିଓ ସରକାରୀ ଭାବରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଗତକାଲିଠାରୁ ଖୋଲି ଦିଆଯାଇଛି, ତାପରେ ବି ଜଣେ ହେଲେ କେହି ସାଧାରଣ ଲୋକ ହୁଅନ୍ତୁ କିମ୍ବା ଯେଉଁ କର୍ମଚାରୀମାନେ ଖୁବ୍ କମ୍ ସଂଖ୍ୟକ କର୍ମଚାରୀ ଆମେ ଦେଖିଛୁ ଭିତରେ ଅଛନ୍ତି, ଯେହେତୁ ଭିତରକୁ ଆମେ ମଧ୍ୟ ପ୍ରବେଶ କରିବା ପାଇଁ ଯାଉନାହୁଁ। ତାର କାରଣ ହେଉଛି ଭିତରେ ଯେଉଁମାନେ କରୋନା ପଜିଟିଭ୍ ବୋଧ ହୁଏ, ଯଦି ଯେଉଁମାନେ ବି ଥାଆନ୍ତୁ ନା କାହିଁକି ତାଙ୍କର ବୋଧ ହୁଏ ମଧ୍ୟ ସ୍ୱାବ୍ ଟେଷ୍ଟ କରାଯାଇପାରେ, ତେଣୁ ସେଥିପାଇଁ ଆମେ ପ୍ରିକସନ୍ ଦୃଷ୍ଟିରୁ ବାହାରେ ମଧ୍ୟ ଅଛୁ। ଆପଣ ଦେଖୁଥିବେ ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି, କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ମଧ୍ୟ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଯେଉଁ ଚିତ୍ର ଆମେ ଦେଖୁଛୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ, ଇଏ କେଉଁଠି ନା କେଉଁଠି ଚିନ୍ତା ବର୍ତ୍ତମାନ ବଢ଼େଇ ଦେଇ ସାରିଲାଣି ଯେ ଯେତେ ସଂଖ୍ୟକ ଧୀରେ ଧୀରେ କରୋନା ପଜିଟିଭ୍ଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାକୁ ନେଇକିନା ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଜାରି କରାଯାଉଛି। ଗତକାଲି ଆମେ ଦେଖିଥିଲୁ ଯେ ବାଲେଶ୍ୱର ଭୋଇସାହି, ଯାହାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି, ସେଇଠି ପାଖାପାଖି ଆମେ କହିପାରିବା ଯେ 20 ଜଣ ପାଖାପାଖି ସେଠି କରୋନା ପଜିଟିଭ୍ ସଂକ୍ରମିତ ହୋଇଥିବା ଏ ସୂଚନା ମଧ୍ୟ ଗତକାଲି ଜିଲ୍ଲାପାଳ ଦେଇଥିଲେ। ତେଣୁ ଆଜିର ଯାହା ଆମେ ଚିତ୍ର ଦେଖିପାରୁଛୁ ଯେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଯାହାକୁ ଗତକାଲି ଅର୍ଥାତ୍ 2 ଦିନ ପୂର୍ବରୁ ଖୋଲାଯାଇଥିଲା, ସେଥିରେ ମଧ୍ୟ ଆଜି ଲୋକ ନାହାନ୍ତି, କର୍ମଚାରୀ ଖୁବ୍ କମ୍ ସଂଖ୍ୟକ ଆସୁଛନ୍ତି ଏବଂ କର୍ମଚାରୀଙ୍କ ମନରେ ଗୋଟେ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି, କାରଣ କରୋନାକୁ ନେଇ ଯେଉଁଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ସ୍ଥିତି ଗମ୍ଭୀର ରୂପ ଧାରଣ କରୁଛି, ପ୍ରତ୍ୟେକ ଦିନ 20ରୁ ଅଧିକ ଆମେ କହିପାରିବା ଯେ କରୋନା ପଜିଟିଭ୍ଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦି ହାରାହାରି ଆମେ ଦେଖିବା ପ୍ରତ୍ୟେକ ଦିନ 10ରୁ 15 ପାଖାପାଖି କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଅଞ୍ଚଳରେ ପ୍ରତ୍ୟେକ ଯେଉଁ ମ୍ୟୁନିସିପାଲିଟିର ପ୍ରତ୍ୟେକ ୱାର୍ଡ଼ରେ ମଧ୍ୟ କେଉଁଠି ନା କେଉଁଠି କରୋନାଙ୍କ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଇଏ ବୃଦ୍ଧି ପାଇଛି। ଗତ କାଲି ମଧ୍ୟ ଆପଣ ଜାଣିଥିବେ ଯେ ରେମୁଣାର ବିଧାୟକ ଅଛନ୍ତି, ସିଏ ମଧ୍ୟ କରୋନା ପଜିଟିଭ୍ରେ ସଂକ୍ରମିତ ହୋଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଯେହେତୁ ଅନେକ ଲୋକ ଆସିଥିଲେ ସେମାନେ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ।